ନମସ୍କାର। ଓଡ଼ିଶାର ସବୁ କର୍ମଚାରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏବେ ଆମେ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଆମେ ଆଗକୁ ବଢ଼ୁଛୁ ଏବଂ ଯେଉଁ ପୁରୁଣା ପେନ୍ସନ୍ ମହାସଂଗ୍ରାମ ଚାଲିଛି, ତାହାକୁ କେମିତି ଓଡ଼ିଶାରେ ଲାଗୁ ହୋଇପାରିବ ସେ ବାବଦରେ ଆମେ ଗତ ଅକ୍ଟୋବର 15 ତାରିଖ ଦିନ ଉତ୍କଳ ମଣ୍ଡପରେ ଏକ ମହାସମାବେଶ ହେଇଥିଲା। ଦିଲ୍ଲୀ ପରେ ଓଡ଼ିଶାରେ ଏକ ବୃହତ୍ ସମାବେଶ ସେଥିରେ ହେଇଥିଲା। ସବୁ ସଂଗଠନର ନେତୃତ୍ୱ ମାନେ ଯୋଗ ଦେଇଥିଲେ। ଆମେ ଆରି ଭିତରେ ରାଜ୍ୟ ସରକାର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ ଏ ବାବଦରେ, କେମିତି ପୁରୁଣା ପେନ୍ସନ୍ ଓଡ଼ିଶାରେ ଲାଗୁ ହେବ। ବିଭିନ୍ନ ରାଜ୍ୟରେ ଆମଠୁ ବହୁତ ଆଗରୁ ପୁରୁଣା ପେନ୍ସନ୍ ଲାଗୁ କରିସାରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ସାରିଛୁ ଯେ 15 ଅକ୍ଟୋବର ପରଦିନ ଗଭର୍ଣ୍ଣର ପାଇଁ ଆପଏଣ୍ଟମେଣ୍ଟ ମାଗିଥିଲୁ। ଦେଖା କରିକି ଆମେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ ବୋଲି। ସେତେବେଳେ ମହାମହିମ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ତାପରେ ପରେ ଯେହେତୁ ରାଜ୍ୟପାଳ ପରିବର୍ତ୍ତନ ହେଇଗଲେ, ଆମେ ଏବେ ସେ ବାବଦରେ ମଧ୍ୟ ଆମେ ରାଜଭବନ ସହିତ ଯୋଗାଯୋଗରେ ଅଛୁ। ବହୁତ ଜଲ୍ଦି ଆମକୁ ଆପଏଣ୍ଟମେଣ୍ଟ ମିଳିଲେ ଆମେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ମାନ୍ୟବର ମହାମହିମଙ୍କୁ ଦେବୁ ମେମୋରାଣ୍ଡମ୍ଟା। ତା ସହିତ ଆମେ ମଧ୍ୟ ସୋମବାର ଠାରୁ, ସୋମବାର କି ମଙ୍ଗଳବାରରେ ଆମେ ଚିଠି ଲେଖିବୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଯେ ଆମକୁ ସହିତ ଡିସ୍କସନ୍ କରିବା ପାଇଁ ଟାଇମ୍ ମାଗିବା ପାଇଁ। ଆମର ଏ ବାବଦରେ ମଧ୍ୟ ଆମେ ଆପଣମାନଙ୍କୁ ଅବଗତ କରୁଛୁ। ତା ସହିତ ବିଭିନ୍ନ ଜିଲ୍ଲା କମିଟି ମଧ୍ୟ ଚାଲିଛି। ଜିଲ୍ଲା କମିଟି କିଛି କିଛି ଜିଲ୍ଲାରେ ଆଗକୁ ବଢ଼ିଛନ୍ତି। କିଛି କିଛି ଜିଲ୍ଲାରେ ଏଇ ରବିବାର ମଧ୍ୟ ଅଛି, ମୟୂରଭଞ୍ଜ ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କରେ। ଆମ ସହିତ ବହୁତ ବଡ଼ ବଡ଼ ସରକାରୀ ଅଧିକାରୀ, ସେ ବ୍ଲକ ଲେଭେଲରେ ବିଡ଼ିଓ ହେଇଥାନ୍ତୁ, ତହସିଲଦାର ହେଇଥାନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲରେ ସବ୍ କଲେକ୍ଟର, ଅନ୍ୟ ଅନ୍ୟ ଅଧିକାରୀ, ଯେଉଁମାନେ ମଧ୍ୟ ସାମ୍ନାକୁ ନ ଆସିଲେ ମଧ୍ୟ ସେମାନେ ପଛରେ ରହିକି ସାରଥି ହେଉଛନ୍ତି। ଲାଷ୍ଟ ମିଟିଂରେ ମଧ୍ୟ ଜଣେ ତହସିଲଦାର ଆସିଥିଲେ। ଆମ ସହିତ ପୂର୍ବରୁ ଅନ୍ୟମାନେ ବି ଯୋଡ଼ି ହେଇଛନ୍ତି, ଯେଉଁମାନେ ଓଏସ୍ ଅଫିସର ସେମାନେ ବି ଅଛନ୍ତି। ବହୁତ କଲେକ୍ଟର ବି ଏନ୍ପିଏସ୍ରେ ଅଛନ୍ତି, ସେମାନଙ୍କର ବି ସପୋର୍ଟ ଅଛି। ବିଶେଷ କରି ସଚିବାଳୟ ଯେଉଁଟା ଲୋକସଭା ଭବନରେ ବି ସେମାନଙ୍କର ବହୁତ ମାନେ ବଡ଼ ବଡ଼ ଅଫିସର ଏଇଟା ହଉ ବୋଲି ଚାହୁଁଛନ୍ତି। ବିଶେଷ କରି ରାଜ୍ୟ ସରକାର ଯେତେ ଚାହିଁଲେ ବି ଆମେ ଯଦି ଠିକ୍ ଢଙ୍ଗରେ ନ ମାଗି ପାରିବା, ଆମର ପ୍ରଭାବୀ ନ ହେବ, ତାହେଲେ 2024 ପୂର୍ବରୁ ଓପିଏସ୍ ଆମକୁ ପାଇପାରିବା ନାହିଁ। ସେଥିପାଇଁ କିଛି କିଛି ଯୁବ କର୍ମଚାରୀ ମାନେ ଭାବୁଛନ୍ତି ଯେ ଆମେ ତ ବହୁତ ଅଛି, ଆମର ଆହୁରି 10 ବର୍ଷ, 15 ବର୍ଷ, 20 ବର୍ଷ ଅଛି, କିନ୍ତୁ ଆମେ ଏବେ କାହିଁକି ଲଢ଼ିବୁ? କିନ୍ତୁ ସବୁବେଳେ ଗୋଟେ ସମୟ ଥାଏ, ପାଣିପାଗ ଥାଏ, ମାହୋଲ ବି ଅଛି। କାରଣ ଆଗକୁ ଜେନେରାଲ ଇଲେକ୍ସନ୍ ଅଛି, ତା ସହିତ ବିଭିନ୍ନ 4ଟା 5ଟା ରାଜ୍ୟରେ ସରକାର ଘୋଷଣା କରିସାରିଛନ୍ତି। ଆମେ ଯଦି ଓପିଏସ୍ଟା ଏବେ ନେଇଯିବା, ସେତେବେଳକୁ ଆଉ କିଛି ଆମର ଟେନସନ୍ ନଥିବ। ଆଉ ଯେଉଁମାନେ ଟେନସନ୍ରେ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି, ସେମାନଙ୍କୁ ପଚାରନ୍ତୁ ସେମାନେ କେଉଁ ଭଳିଆ ଦୁଃଖରେ ଅଛନ୍ତି। ବହୁତ ଦୁଃଖ କଷ୍ଟର ସହିତ ସେମାନେ ଜୀବନ ଯାପନ କରୁଛନ୍ତି। ଆମେ ଚାହୁଁଛୁ କେମିତି ପୁରୁଣା ପେନ୍ସନ୍ ଓଡ଼ିଶାରେ ଲାଗୁ ହେବ। ସେଥିପାଇଁ ଆପଣମାନେ ଯେଉଁ ଜିଲ୍ଲାରେ ଅଛନ୍ତି, ସେ ଜିଲ୍ଲାରେ ଆପଣମାନେ କାର୍ଯ୍ୟ କରନ୍ତୁ। ଆମେ ମାଗିଥିଲୁ ବିଭିନ୍ନ ଲିଡ଼ରମାନଙ୍କର, ଆପଣ ଯଦି ଆପଣଙ୍କର ଯେଉଁ କ୍ୟାଡ଼ରର ଡିପାର୍ଟମେଣ୍ଟର ଲିଡ଼ର ଅଛନ୍ତି, ଷ୍ଟେଟ୍ ଲିଡ଼ର ଓନ୍ଲି, ତାପରେ ଆମେ ଡିଷ୍ଟ୍ରିକ୍ଟ ଲିଡ଼ର ମାଗିବୁ। ଷ୍ଟେଟ୍ ଲିଡ଼ରଙ୍କର name and mobile, president name ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର ଦେଲେ ଆମେ ତାକୁ ଯୋଗାଯୋଗ କରିବୁ। ଓଡ଼ିଶାର ଯେତିକି ସଂଗଠନ, 42ଟା ଡିପାର୍ଟମେଣ୍ଟ, ତା ଦେହରେ ଯେତିକି କ୍ୟାଡର ଅଛନ୍ତି, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ନମ୍ବର ଆପଣ ଆମ ଏଇ ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ଷ୍ଟେଟ୍ ଗ୍ରୁପ୍ ଯେଉଁ ଅଛି, ନହେଲେ ଏଇଥିରେ କମେଣ୍ଟ କରିପାରିବେ କିମ୍ବା ଆମ ଇମେଲ୍ ଆଇଡ଼ିକି ପଠାଇ ପାରିବେ, ଯଦ୍ୱାରା କି ଆମେ କଲେକ୍ଟ କରି ଓଡ଼ିଶାର ଯେତେ ଲିଡର ଅଛନ୍ତି, ଷ୍ଟେଟ୍ ଲିଡର, ପ୍ରେସିଡେଣ୍ଟ, ତାଙ୍କୁ ଆମେ ଯୋଗାଯୋଗ କରି ବହୁତ ଜଲ୍ଦି ଓଡ଼ିଶାରେ ପୁରୁଣା ପେନସନ୍ ପାଇଁ ମହା ଆନ୍ଦୋଳନ ଘୋଷଣା ହେବ। ଆମେ ବହୁତ ଜଲ୍ଦି ଏକ୍ଜିକ୍ୟୁଟିଭ୍ ବସିବ। ସେଥିପାଇଁ ଆମର ଜିଲ୍ଲାରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଜିଲ୍ଲା କମିଟି ହେବ ସେ ଉପରେ ଧ୍ୟାନ ଦିଅନ୍ତୁ। ଆମେ ବେଶୀ କିଛି ନାହିଁ, ଖାଲି ଜିଲ୍ଲା କମିଟି ଯେତେ ଶୀଘ୍ର ଆଗକୁ ବଢ଼ିବ, ଆମେ ଷ୍ଟେଟ୍ର ସବୁ ଲିଡର ବସିକି ଆମେ ପୁରୁଣା ପେନସନ୍ ପାଇଁ ଡେଟ୍ ଘୋଷଣା କରିବୁ। ଆନ୍ଦୋଳନ ପାଇଁ ଆମେ ଅଛୁ, ଏଇ ମାସ ଶେଷ ସୁଦ୍ଧା କିମ୍ବା ଜାନୁଆରୀ, ଡିସେମ୍ବର ଫାଷ୍ଟ ୱିକ୍ରେ ଆମେ ଆନ୍ଦୋଳନ ତାରିଖ ଘୋଷଣା, ମାନେ ସେତେବେଳକୁ ଆନ୍ଦୋଳନ ଡେଟ୍ ଘୋଷଣା ହେଇଯାଇଥିବ। ସେଇ ଡେଟ୍ ଭିତରେ ଯଦି ଆଉ 8-10 ଦିନ, 15 ଦିନ ଭିତରେ ଯଦି ମ୍ୟାକ୍ସିମମ୍ ଜିଲ୍ଲା ଆଗକୁ ବଢ଼ିଯିବେ, ତାହେଲେ ଆମେ ପୁରୁଣା ପେନସନ୍ ଆଗକୁ ପାଇବାରେ ଅସୁବିଧା ହେବନି, କାରଣ ଆମ ହାତରେ ବହୁତ କମ୍ ସମୟ ଅଛି। ଆଉ ସରକାର ଚାହୁଁଛନ୍ତି ମଧ୍ୟ ଦେବେ ବୋଲି। ଯେତେବେଳେ ଆଲୋଚନା କରୁଛୁ, ପୂର୍ବରୁ କହୁଥିଲେ, ନାଇଁ, ଆମେ ତାଙ୍କୁ ରିଭାଇଜ୍ କରିଦେବା, ଯେଉଁଭଳିଆ ଆନ୍ଧ୍ରପ୍ରଦେଶ ଭଳିଆ, ସେମିତି। ଆମେ କିଛି ନାହିଁ, ଆମେ କେନ୍ଦ୍ର ସରକାରଙ୍କୁ କହୁଛୁ, ରାଜ୍ୟ ସରକାରଙ୍କୁ କହୁଛୁ, ଯାହା ଥିଲା ଓପିଏସ୍, ନା ଟଙ୍କାଟେ ଅଧିକା ଦରକାର ନା ଟଙ୍କାଟେ କମ୍, ଆମର ଅବିକଳ ପୁରୁଣା ପେନସନ୍ ଓପିଏସ୍ ଦରକାର। ଆମର ଆଉ କିଛି ଦରକାର ନାହିଁ। ତା ସହିତ ତ ଆପଣମାନେ କମେଣ୍ଟ କରୁଛି ଦେଖୁଛନ୍ତି, ମାନେ କରୁଛନ୍ତି, ହେଲ୍ଥ ଇନ୍ସୁରାନ୍ସ ପାଇଁ ବି ଚାଲିଛି ରାଜ୍ୟ ସରକାରଙ୍କ ସହିତ ଆଲୋଚନା। ସେ ବାବଦରେ ମୁଁ ପରେ ଧାରଣା ଦେବି। 6 ଇୟର୍ ଆଡ଼୍ ପାଇଁ ଚାଲିଛି ବି, ଯାହା ଅନ୍ୟ ଯାହା ଡିମାଣ୍ଡ ଅଛି ସେମାନେ ପାଇଁ ଚାଲିଛି। ଆଉ ଯେଉଁମାନଙ୍କର ଯାହା ଅସୁବିଧା ଅଛି, ସେମାନେ ୟୁନାଇଟେଡ୍ ହେଇକି ସେ ମୁଭମେଣ୍ଟଟାକୁ ଆଗକୁ ନିଅନ୍ତୁ, ଯଦ୍ୱାରା କି ଆପଣମାନେ ସମସ୍ତେ ସହଯୋଗ କରିବେ। ଏଠି ସମସ୍ତେ ନିଜ ହକ୍ ପାଇଁ ଲଢ଼ୁଛନ୍ତି। ୟୁନାଇଟେଡ୍ ହୁଅନ୍ତୁ, ଦେଖିବେ ଯେଉଁ ଦାବି ରହିଛି ସେ ଦାବି ମଧ୍ୟ ନିଶ୍ଚୟ ପୂରଣ ହେବ। ଆମେ ଦିନ ରାତି କାମ କରୁଛୁ। ଆମେ ସବୁ ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଓଡ଼ିଶାରେ ଲାଗୁ କି ଓଡ଼ିଶା ସରକାରଙ୍କ ସବୁ ଯୋଜନାକୁ ଆମେ ସଫଳ ରୂପାୟନ କରୁଛୁ, କିନ୍ତୁ ଆମେ ଆମ ହକ୍କୁ ନେଇକି ରହିବୁ। ଓଡ଼ିଶାର 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ଆମେ ଲାଷ୍ଟ ଅଗଷ୍ଟ 15 ଉତ୍କଳ ମଣ୍ଡପରେ 2000ରୁ ଅଧିକ କର୍ମଚାରୀ ଆମେ ୟୁନାଇଟେଡ୍ ହେଇଥିଲୁ। ସେଦିନ ଆମେ ଡିସାଇଡ଼୍ କରିଥିଲୁ ଯେ ଆସନ୍ତା ଯେଉଁ ଏକ୍ଜିକ୍ୟୁଟିଭ୍ ବସିବ, ସେଇଥିରେ ଆନ୍ଦୋଳନ ଡେଟ୍ ଘୋଷଣା ହେବ। ଆମେ ଏବେ ସବୁ ଡିପାର୍ଟମେଣ୍ଟ ଏବଂ ଯେଉଁ କ୍ୟାଡର ଅଛି, ତାଙ୍କର କଣ୍ଟାକ୍ଟ ନମ୍ବର ସହିତ ଆମେ କଲେକ୍ଟ ଚାଲିଛି। ତା ସହିତ ଡିଷ୍ଟ୍ରିକ୍ଟର ବି ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଡାଟା ବି କଲେକ୍ଟ ଚାଲିଛି। କିଛି କିଛି ଜିଲ୍ଲାରେ ଯେଉଁ କହୁଥିଲି, କମିଟି ଫର୍ମେସନ୍ ହେଉଛି। ଆମେ ବହୁତ ଜଲ୍ଦି ଆନ୍ଦୋଳନ ଓହ୍ଲେଇବା। ତା ସହିତ ଯେଉଁ କମନ୍ ଡିମାଣ୍ଡ ଅଛି, ତା ପାଇଁ ବି କାର୍ଯ୍ୟକ୍ରମ ଚାଲିଛି। କେବଳ ଆପଣମାନଙ୍କର ସହଯୋଗ ହେଲେ ଆମେ ଆଗକୁ ବଢ଼ିବା। ସମସ୍ତେ ଭାବୁଛନ୍ତି, ଯେଉଁମାନେ କଣ୍ଟ୍ରାଚୁଆଲ ହେଇଗଲେ, ରେଗୁଲାର ହେଇଗଲେ, ସେମାନେ ଭାବୁଛନ୍ତି ପ୍ରମୋସନ୍ ପାଇଗଲେ। ଦେଖିବା, ଯେଉଁମାନେ ରେଗୁଲାର ହେଇନାହାନ୍ତି, ସେମାନେ ଭାବୁଛନ୍ତି ଆମେ ତ ରେଗୁଲାର ହେଇନି, ଆମର ଓପିଏସ୍ କ'ଣ ଦରକାର? କିଛି 6 ଇୟର୍ ପୂର୍ବରୁ ଅଛନ୍ତି, ଆମର ତ ହେଇନି। ସବୁ ହେଇଯିବ ଟାଇମ୍ ଭିତରେ, କିନ୍ତୁ ଓପିଏସ୍ ରହିଯାଇଥିବ। ସମସ୍ତଙ୍କର ବିଭିନ୍ନ ଭିନ୍ନ ଦାବି ଥିଲେ ସବୁ କର୍ମଚାରୀଙ୍କର ଗୋଟିଏ ଦାବି। କ'ଣ ସେ ଦାବି? ପୁରୁଣା ପେନସନ୍ ଆମର ଅଧିକାର। ଆମେ ବହୁତ ଜଲ୍ଦି ଓହ୍ଲଉଛୁ। ସବୁ ଯୋଦ୍ଧାମାନେ ସବୁ ଏବେ ଏନର୍ଜି ସଂଗ୍ରହ କରୁଛନ୍ତି, ବହୁତ ଜଲ୍ଦି ଲମ୍ପ ପ୍ରଦାନ କରିବେ। ଆମେ ଗୋଟେ ମାନେ ମୁଁ ଯେ ବହୁତ ଲିଡରମାନଙ୍କ ସହିତ କଥା ହେଉଥିଲୁ, ଭାଇ, ଆମେ ଅଛୁ, ଠିକ୍ ସମୟରେ ଆମେ ଓହ୍ଲେଇବୁ। ଆଉ ଓଡ଼ିଶାର ସିଂହମାନେ ଯେତେବେଳେ ଓହ୍ଲେଇବେ, ଗର୍ଜନ ହେବ ଓଡ଼ିଶା, ଭୁବନେଶ୍ୱର ଗର୍ଜିବ ଭୁବନେଶ୍ୱରରେ। ବହୁତ ଜଲ୍ଦି ଆପଣମାନଙ୍କ ସହିତ ଜିଲ୍ଲାକୁ ଯିବୁ ଏବଂ ଭିସିରେ ଆପଣମାନଙ୍କ ସହିତ ଆଲୋଚନା କରିବା। ମିଳିତ ଭାବରେ ଆମର ହକ୍ ପାଇଁ ଆମେ ଲଢ଼ିବା। ସମସ୍ତଙ୍କୁ ଶୁଭରାତ୍ରି। ଦୀପାବଳିର ଆଉ କାଳୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ବିନା ବାଣ ଫୁଟେଇ, ଆମେ ଦୀପ ଜାଳିକି ଆମେ ଦୀପାବଳିକୁ ପାଳନ କରିବା। ସମସ୍ତଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ପରିବାର, ଆପଣଙ୍କର ଦିନ ଭଲରେ କଟୁ। ଶୁଭରାତ୍ରି। ପୁଣି ଥରେ ଦେଖାହବ। ମୋ ସହିତ ଏକଥାରେ କୁହନ୍ତୁ, ଇନକ୍ଲାବ ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ। ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ଜୟ ଜଗନ୍ନାଥ।